ମତେ କଟକ ପାଣି ଗୋରା କରୁଛି ଲଭ୍ ର 21 ଦିନ ସେଇଦିନ ଆମର ଏନଗେଜମେଣ୍ଟ ହେଲା 21 ଦିନ ପ୍ରେମଟା ସିନା କଥାରେ କଥାରେ ହୁଏ କିନ୍ତୁ ଆମର ଆଖିରେ ଆଖିରେ ହେଇଯାଇଥିଲା ସମସ୍ତଙ୍କ ଆଖିଟା ଆଖି ଦେଖେ ପାଟି କହେ ହୃଦୟ ପ୍ଲଟ ତିଆରି କରେ ମତେ ବାହାଘର ପୂର୍ବ ଦିନ କହୁଛନ୍ତି ଏନଗେଜମେଣ୍ଟ ସରି ଯାଇଛି ମୁଁ ତୁମକୁ ବାହା ହେଇପାରିବି ମତେ ଭଣ୍ଡେଇ ଦେଲା ରାମ ଝିଅ ଧରଣା ସାହୁ नमस्कार दर्शक बंधु पुणी एक नुआ अध्याय आपण मानक मुझे स्वागत करुच्ची पपू पंपम भाउज मानक गोटे गवेषणात्मक कार्यक्रम हो भाउज आज सत कहे आलोचना करने आज आम सहित जी भाउज अच्छा आराधना डाकना आसिले बुझा कारण बायोडेटारे डाकना लिखाही ना घर बालेश्वर रूपसा सी आसती जीवन में कर्म क्षेत्र बाछी कटक भुवनेश्वर ये भितर एवं यही जगार निली जो युवक सहित ତାଙ୍କର ଦେଖା ସାକ୍ଷାତ ହୁଏ ଏବଂ ଆସ୍ତେ ଆସ୍ତେ ବିଭିନ୍ନ ଘଟଣା ଦେଇ କାରଣ ପ୍ରେମ କେବେ ସହଜ ବାଟରେ ଯାଇନି ବିଭିନ୍ନ ଘଟଣାକ୍ରମରେ ଦୁଇ ଜଣଙ୍କର ବାହାଘର ହୁଏ ଏବଂ ଦୁଇ ଜଣ ବର୍ତ୍ତମାନ କ'ଣ ଗୋଟେ ମିଳିମିଶିକିରି ବିଜନେସ୍ କରୁଛନ୍ତି କଟକରେ ତେଣୁ ଆଜି ସାର୍ ସାର୍ ମାନେ ଆପଣ ତାଙ୍କର କ'ଣ ବର୍ଣ୍ଣନା କରୁଛନ୍ତି ରୂପ ବର୍ଣ୍ଣନା ମାନେ ମାନେ ଆପଣ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରି ତାକୁ ଡାକୁଛନ୍ତି ସେ ପରେ ଆପଣଙ୍କର କେତେ ଥର ଏମିତି ନେଇଥିବେ ଇଣ୍ଟରଭ୍ୟୁ ଆପଣ ତାକୁ ଜାଣିନାହାନ୍ତି କିଏ କହିଲ ଏ ଆରାଧନା ବାବୁ ଆପଣ ଜାଣିନାହାନ୍ତି ଆରେ ଆରାଧନା ଆମ ଲାଇନ୍ରେ ଜଣେ ଅଛନ୍ତି ସେ ରେଡିଓରେ ଆର୍ଜେ ଫାର୍ଜେ କରେ ହଁ ବାସ୍ ସେଇ ଜିନିଷ ଆଙ୍କରିଂ ଫାଙ୍କରିଂ ସେ ଆଗରୁ କରନ୍ତି ପୁରା ସେଇ ହଁ ଆଉ ଗୋଟେ କେଉଁ ଟିଭି ଚ୍ୟାନେଲ୍ରେ ଯେଉଁ ଠାକୁର ଫାଙ୍କର ପ୍ରୋଗ୍ରାମ ଦିଅନି ତାରେ ମୁଁ ବୁଝି ସାରିଲିଣି ତାନେ ସେଇ ମ୍ୟାଡ଼ାମ୍ ପୁରା ଆଉ ଆପଣ କ'ଣ ତାକୁ ଇଣ୍ଟରଭ୍ୟୁସ୍ କରୁଛନ୍ତି ମୁଁ ଜାଣିପାରୁନି ଡାକ ଭଦ୍ରାମୀ ଡାକ ବେଶୀ ଯାତ୍ରା ମାତ୍ରା କରିବନି ସେଇ ଯେଉଁ ସାବଧାନ ଫାବଧାନ କହିବନି ତମେ ଯଦି ବର୍ତ୍ତମାନ ତାଙ୍କ ଆଗରେ ବେଶୀ ତିକିଡ଼ମ ବାଜି ଦେଖିବ ତାମାନେ ସୂର୍ଯ୍ୟକୁ ଟର୍ଚ୍ଚ ମାରୁଛ ବୋଲି ଭାବ ବାସ୍ ଆସ ମାନେ ମୁଁ ପୁରା ନମ୍ର ତ ବର୍ତ୍ତମାନ ଡାକିବା ଆମ ସମସ୍ତଙ୍କର ଆଦରଣୀୟା ଆଜି ଆମ କାର୍ଯ୍ୟକ୍ରମର ଆଦରଣୀୟା ଗେଲି ଭାଉଜ ଆରାଧନା ଭାଉଜ ମନୋଜ ଭାଇ ନେଇ ଆସ ଗାମୁଛା ପକେଇଆଡ଼େ ବୋଉ ସିଏ ବି ତମର ଗୋଟେ ଶିଷ୍ଟାଚାର ନାହିଁ ସିଏ ଗୋଟେ ଗାମୁଛା ଗୋଟେ ଆଡ଼େ ପକଉ ତମେ ଅଲଗା ଆଡ଼େ ଯାଉଛ କି ହେଲା ମୋ ପାଦ ଦେଖିଲ ଗାମୁଛା ଗୋଟେ ଆଡ଼େ ଗୋଟେ ଆଡ଼େ ମୁଁ ଚାଲିଗଲି ମୁଁ ଗୋଟେ ଗଧ ନମସ୍କାର ଭାଇ ନମସ୍କାର ନମସ୍କାର ସମସ୍ତଙ୍କୁ ଆରେ ତମ ବା ଭାଇ ଗଲଣି ମୁଁ ଜାଣିନି ଆପଣ ଏବେ ଜାଣିପାରିଲେ ନା ମୁଁ କ'ଣ କହୁଥିଲି ଆପଣ ତମ ସହିତ ମୋର ଦୁଇ ତିନିଟା ସୋ ବି ଯାଇଥିବ ଭାରି ଖୁସି ଲାଗିଲା ତମ ସହିତ କିନ୍ତୁ ଆଜି ତମକୁ ଗୋଟେ ଓଢ଼ଣା ଦେଖ ମୁଁ ଆଗକୁ ଯେତେବେଳେ ଦେଖିଛି ଜିନ୍ସ ଥାଏ ଟି ସାର୍ଟ ଥାଏ ନହେଲେ ଚୁଡ଼ିଦାର ଥାଏ ଆଜି ଶାଢ଼ୀ ପଟେ ଭଲ ଦେଖାଉ ମାନେ କୁହନ୍ତି ନା କି ଯେ ଦେଶ ଯାଇ ସେ ଫଳ ଖାଇ ତ ଯେହେତୁ ଭାଉଜ ଭାଉଜ ହୋଇ ଭାଉଜ ହୋଇ କେବେ କୋଉଠି ବାହାଘର ବାହାର ହେଇଗଲା ମତେ ଡାକିଲନି ବାହାଘର କରୋନା ଟାଇମରେ ଭାଇ ହେଲା କମ ଖର୍ଚ୍ଚରେ ଆଉ ଅତି ଚାଲାକ ଯୋଉ କୁହନ୍ତିନି ନାଇଁ ଯୋଉଦିନ ଆମ ଲଭ୍ ର 21 ଦିନ ସେଇଦିନ ଆମର ଏନଗେଜମେଣ୍ଟ ହେଲା 21 ଦିନ ପ୍ରେମ ଛୁଆକୁ ତମ ଯୋଉଦିନ 21 ହେଲା ଆଉ ଯୋଉଦିନ ମାସେ ପୁରିଲା ସେଦିନ ବାହାଘର ହେଇଗଲା ଆଉ ମାନେ ଏତେ ଶୀଘ୍ର ପ୍ରେମ ଏତେ ଶୀଘ୍ର ଡେଭଲପମେଣ୍ଟ ଆମେ ବା ଆଉ ରିସ୍କ ନେଲୁନୁ କାଳେ କି ବାଟ ବଣା ହେଇଯିବେ ସେଥିପାଇଁ ଚାଲ ବାହା ହେଇଯିବ ଆରେ ସିଏ ଅନୁଷ୍ଠାନ ଆଗରୁ କୋଉଠି ରଖିଥିବେ କ'ଣ ପରେ ଅନୁଷ୍ଠାନ ଗଢ଼ିବେଣି ଏଗୁଡ଼ା କିଛି ଦେଖିବେ ନା ନା ହଁ ହଁ ସବୁ ପଚରା ହେଇକି ନା ତଦନ୍ତ କରିକି ତାପରେ 21 ଦିନରେ ତମେ ଟୋକାଙ୍କୁ ଜାଣିଯିବ ନା ଗୋଟେ ଟୋକା ଝିଅକୁ ଜାଣିଯିବ ମତେ ଲାଗୁନି ଭଲ ମଣିଷ ମୁଁ ତ ଶୁଣିଛି ଯେ ମହାପୁରୁଷ ମାନେ କହିଛନ୍ତି ଆମ ଜୀବନ ଚାଲିଗଲା 84 ବର୍ଷରେ ବୋଲି ଆମେ ବୁଝିପାରିଲୁ ଯେ ଆମ ସ୍ତ୍ରୀ ଟିକି କ'ଣ ପଦା ସ୍ତ୍ରୀ ଲୋକ ତ ଅଲଗା ପ୍ରେମଟା ସିନା କଥାରେ କଥାରେ ହୁଏ କିନ୍ତୁ ଆମର ଆଖିରେ ଆଖିରେ ହେଇଯାଇଥିଲା ସମସ୍ତଙ୍କର ଆଖିଟା ଆଖି ଦେଖେ ପାଟି କହେ ହୃଦୟ ପ୍ଲଟ ତିଆରି କରେ ରଖିବ ନାଇଁ ନାଇଁ ସମସ୍ତଙ୍କୁ କହିବି ଯେ ସୁନ୍ଦର ପିଲା ଖୋଜନ୍ତି କିନ୍ତୁ ତାଙ୍କ ଆଖିରେ ମୁଁ ସେଇ ଭଲ ମଣିଷଟା ଦେଖିଥିଲି ବୋଲି ଜଲ୍ଦି ହେଇଗଲା କ'ଣ ତାଙ୍କର ଭଲ ଜିନିଷ ସବୁ ପ୍ରଥମେ କହିବି ବହୁତ ତାରିଫ ହେଇଯିବ ଆଜି ହଁ ହେଇଯାଉ ପଛ ଆସିଛନ୍ତି କି ସାଙ୍ଗରେ ହଁ ପଦାକୁ ନିଅ ପଦାକୁ ନିଅ ମୁହଁରେ ଫୁଟେଇବା ନା ସ୍ୱାମୀକୁ ମୁହଁ ବେଡ଼ା କରିବା ବୋଲୁନୁ ଏମାନଙ୍କର ଚାଉଳ କିଏ ଶିଖେଇବେ ତାପରେ କହିବେ ରେ ହେ ରେ ମୁଁ ଭାବୁଥିଲି ଏଇଟା ମୋର ପଛ ରେ ଏଇଟା ଚ୍ୟାନେଲ ଯାହା କିଣିକି ରଖିଥିବ ସେଇଆ ଦବ ଆରାଧନା ତମେ ତମର ଗୋଟେ ବାୟୋଡାଟା ଗୋଟେ
कहिले गुटे गुटे मिनिट टाइम दिया गला नमस्कार मु आपण मानकर आरजे आराधना आपण माने मते देखु छंती तरंग म्यूजिक रे गुटे धमाकेदार शो रे जहर ना होची भाउजो आज सत कहबे सो फ्रेंड्स आपण माने रील्स रे देखंती मते सोशल मीडिया रे देखंती व्हाट्सएप रे केते बले स्टेटस भी रखे दे किंतु बस सेते की कहबे आपण मानको सेते जति की नटखमी करे सेते की बदमाशी जदियो मु नुह टिके देखै दे किंतु मो घर होची बालेश्वर रूपसा एंड मोर सासु घर कहिया को गले नियाली कहिबे को गले टिके रे बालेश्वर झी कटकी बहु बर्तन परवर्ती प्रश्न निजर शाशु शशुर शशुर घर दिवर नणद एवं बाप घरे भाई भौनी बापा माँ कौन डिटेल्स मोर चारि नणद अछंती आ मोर देढ़शुर अछंती मोर जा अछंती केते संख्या जणे जणे अच्छा आ मोर शाशु शशुर अछंती गोटे बहुत भलो फैमिली मु पाइछि वर्तमान एका तमे एपटे अछ सिटी बापा मांग पाखरे किए कई नहांती भारी दुखर कथा से मुझे जन मनीष को बाछे जे कि निज बापा माँ को भाया मो बापा ना ना से भल नु मत भल लगे मैट्रिक मुझे छोट बेले भारी क्रिकेट खेले तो कलर मोर एत फेयर ना जदि अच्छी भारी कालीटे मुझे मत समे चैलेंज दे ना ना एक्चुअली मत कटक पा गोरा कर तो मत चैलेंज दे तू कि कर ओ पार्टी खराब किए सीए कहला पारि बने आओ हाँ भाई तो जिदी रे थिली कि नाई मु करके देखेबे ओ से मानको मु जवाब देबे कटक रे पाठ पढ़िली आ गोटे भलो चैनल रे भी काम करली तापरे सेठी भी भाई कोन ए जो काम करबा पई तमे कोन मैट्रिक पर आछो मैट्रिक पाखरो हाँ कहीं से बड़े गाँव मानक फैसिलिटीज न था साहस कि घर गुटे बापा माँ भारी रागुले कि जीवु न जीवु मिनिमम एक वर्ष तर दस बार वर्ष तेज रूपसा टेन क्लास पढ़ी कि जस्ट पास कर झीटे कटक आसिक रही किमी थी ये स्ट्रगल तो भयंकर बहुत बहुत कष्ट करी किसी ना समस्त लाइफ रे कष्ट थाए मु भी कष्ट करे सब बेले कहे जो माने स्ट्रगल कर जो दीटा जिन सब बेले ओके करबो तम तरफ जे ऑल इंसल्ट आर ओके त माने कोनसी परिस्थिति रे मु असम्मानित एवं अपमान बोध करबि नै सार मसा ना देखा सके त को समय रहला केमिति हला 2022 मसिया रे हितला इंस्टाग्राम रे एक्चुअली जेतु मु जने ऐड छै सीत भाई मो स्त्री को तमे इंस्टाग्राम खोलिबो नै मु एबे बुझिन भारी सांगाथिक जिन सोटे अच्छा हो मुझे तो आरजे मोर तो रिल्स चली थाए मोर शूटिंग रो अपडेट मु दो थाए तो तांकु मोर कथा कहिबार शैली भलो लगे तो सी तांकर सलोन बिजनेस जेतु मो हस्बैंड करू चंती एंड सॉफ्टवेयर इंजीनियर भी तो तांकु जेतु मो कथा भलो लगे से मते गोटे इंस्टा रे मेसेज करथिले कि तमे कोलैबोरेशन मो सहित करबो कि नाही कोलैबोरेट हबो कि नाही तो तापरे मु तुम पचालन काहे की मु देखि छी ना किए ने मते भी प्रोफेशनल वे रे कहि बतले ना तो से नंबर देखले मु कॉल करली सी एई एति की भीतर भी किछि घटिलाणी ना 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 किछि नै किछि नै मु टिके डीपी देखले तंकर डीपी जो प्रोफाइल पिक्चर देखले देखला पर किछि गुटे ना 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 मते लागले बूढा लोगटा तो बॉयस कर ले तितुर तितुर लेउ भाबिलो हां एक्चुअली एटा सत कोन पै चुटी पुटी हम मन नै चुटी पुटी नै टिके माने से फोटो उठेबाटा तंकर भारी कष्ट से 5 वर्ष को थरे गोटे फोटो उठेबे फोटो इंजुरी होई कि एगुडा आउडा कोन देखाउ दो हां माने लाइट सेंस सटे किंतु जानी परंतनी से केते सुंदर बाहर भी भीतर भी तो मते भलो लागले ने पिक्चरटा तो आमे कथा हले मु कहली काम करबा सुधीर भाई नंबर ता देले सी नंबर दिसले मते तापर मु तांको कॉल करली दिन परे एसे माने ऐड पाई कि माने हम कोलैबोरेशन पाई कि नंबर देले मु कहली ठीक अछि आमे कथा हबा आगो अच्छा से कोलैबोरेशन मु बुझि मु भाबी से तांको रील ता कोजन तमो नै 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 तांको बिजनेस परपोज रे देथले नंबर तापरे मु कहली आमे कथा हबा केते फॉलोअर्स अछि बे इंस्टाग्राम सेते बेले मोर 27 के थिला तार भी गोटे बढ़िया भाई अछि स्टोरी मु कहिबी एबे केते एबे मोर 108 के अच्छा तो मत नंबर देते आम कथल सी मत ऑफिस रे बसते मत कॉल करेंगे कौन कर भारी टिंगा लोकटे कम कला टाइम तू किए एक्जाक्टली मोर भी भावना आसला तुम्हें किए बा मत पचार तुम आड़े आलू चप मुढ़ी खाती जेहेतु मुझे बालेश्वर से समस्त जानते पपू भाई तुम्हें भी जान दियो तो आलु चप मुढ़ी खाते मुझे कहली एत कौन हो मु खाइली गली एत दे पारिपर आप जानते हैं जो जेनेशन पिला न खाओ पिओ तापर मिस यूटिलाइज करवा तो मुझे सीधा ब्लक मारदेली
ମୋର କାମ ଦରକାର ନାହିଁ। ତମେ କଲା ଭର୍ସନ ନାଇଁ ଦେଇଥିଲ, ସେ କଲା ଭର୍ସନ ହଉ ନ ହଉ ସେ କଥା ଗଲା। ତମେ ଭିତରକୁ ପଶିଲଣି, ମୁଁ ଖାଇଛି କ'ଣ, ତମେ ମୁଢ଼ି ତରକାରୀ କିଏ ବ୍ଲକ ତ ବ୍ଲକ ମାରିଦେଲି। ତିନି ମାସ ପରେ ଦିୱାଲି ଥାଏ, ମୁଁ ଘରକୁ ଯାଇଥାଏ, ହଠାତ୍ ମୋତେ ଗୋଟେ କଲ୍ ଆସିଲା। ଗୋଟେ ନିଶ୍ୱାସରେ ସେ ମୋତେ କହିଲେ, ତମେ କାହିଁକି ମୋତେ ବ୍ଲକ୍ କରିଛ ମୁଁ ଜାଣିନି, କିନ୍ତୁ ମୋତେ ଏଇ କାମ କରିବାର ଅଛି, ତୁମେ ଆସିକି ଦେଖା କର, ଯଦି ହଁ କହିବା ଆମେ ପ୍ରୋସିଡ୍ କରିବା। ତ ମୁଁ ତାପରେ କହିଲି ମୁଁ କଟକ ଯାଏ। କଟକ ଯେଉଁଦିନ ଆସିଲି ସେଦିନ ଅଫିସ ସାରିକି ରାତି 9 ବେଳକୁ ଗଲି ତାଙ୍କ ସାଲୋନକୁ। ଆମେ ବାସ ମୁଁ ଖୋଲି ଦେଇଛି କବାଟଟା, ସେତେବେଳେ ମୁଁ ବାଜି ନଥିଲା ଆକ୍ଚୁଆଲି, ଯେତେବେଳେ କବାଟଟା ଖୋଲି ଦେଲି ସେତେବେଳେ ବାଜି ଗଲା କି କୁଛ କୁଛ ହୋତା ହେ। ହଁ ସେଇଥିପାଇଁ ପରେ ଏଇଟା ବାହାଘର ବର୍ଷ ପରେ ହଉ ପଛେ ପଚାରୁଛି ଯେ ସେଇଥିପାଇଁ ସିଏ ସେଦିନ ମୁଁ ସବୁବେଳେ ପଚାରେ, ତମେ ସେଦିନ ସଜବାଜ ହେଇକି ବସିଥିଲ ନା ନାଇଁ? କହିଲେ ତମେ ଆସିବା ପୂର୍ବରୁ ମୁଁ ଭାବୁଥିଲି ଆଜି କାହିଁ ସେ କୁର୍ତ୍ତାଟା ପିନ୍ଧିଲି କେଜାଣି, ଭଲ ଦେଖାହଉନି, ଗୋଟେ ଝିଅଟା ଆସିବ କଥାବାର୍ତ୍ତା ହେବାକୁ। ଆକ୍ଚୁଆଲି ସେ ଜାଣିନଥିଲେ ଯେ ମୋତେ କୁର୍ତ୍ତା ପସନ୍ଦ ବୋଲି, ଆଉ ହାଇଟ୍ ହେଇଛନ୍ତି ତ ଦେଖିଲି ଓକେ ତାପରେ ଦେଖିଲି ମତେ ଭଲ ଲାଗିଲା। ଆକ୍ଚୁଆଲି ମୋ ଭଳିଆ ସେ, ମାନେ ମତେ ମିଛ ପସନ୍ଦ ନୁହଁ, ସେ ବି ମିଛ ତାଙ୍କର ହଁ ଅଛି। ମୋ ଭଳିଆ କହିଲେ ମୋ ଭଳିଆ ମାନେ ମୋର ଭାବନାର ଲୋକଟା, ମୋର ଭାବନାର ଲୋକଟା ସିଏ, ମାନେ ମତେ ଯେମିତି ଦରକାର ଥିଲା ସେମିତି। ଆଜି ମତେ ମିଳିଗଲା ମୋ ମନ କୁକୁଡ଼ା, ତ ମତେ ଭଲ ଲାଗିଲା ତାଙ୍କ କଥାବାର୍ତ୍ତା, ଆଉ ମତେ ଲାଗିଲା ଯେ ସିଏ ମୋ ପାଇଁ, ମୁଁ ତାଙ୍କ ପାଇଁ, ବାସ୍ ସେଟ୍। ତାପରେ ତାପରେ ସିଏ ପଳେଇଲେ ଏକାଥରେ ଆମ ଘର ରୂପସାକୁ, ମାଆକୁ ରାଜି କରେଇବା ପାଇଁ। ମୁଁ ବାହାଘର କଥା ଶାଶୁକୁ ଯଦି ପଟିଗଲା ସେଇଠୁ ଗ୍ରୀନ ସିଗନାଲ ଆସିବା ଦରକାର। ତ ସେ ଗଲେ ମତେ ଯେତେବେଳେ କହିଲେ ତମେ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ମୁଁ କରିପାରିବିନି, ସ୍ତ୍ରୀ ହବ ତୋକୁ, ତ ମୁଁ କହିଲି ଇଏ ବେଶୀ ଫୁଟାଣି ମାରି ଦଉଥିବ ଗାଳେ। ତମର ଟିକେ କନଫିଡେନ୍ସ ଲେବୁଲ ବଢ଼ିଗଲା ନା, ଏ ଟୋକା ତ ତାନେ ହୋଇ ନା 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 ନା, ମୁଁ ସେତେବେଳେ ଭାବିଲି ଇଏ ଗାଳେ ଫୁଟାଣି ମାରି ଦଉଛି କି। ତ ମୁଁ କହିଲି ଆଚ୍ଛା ତମେ ଯାଇକି ଘରେ ଟିକେ କହିଲ ଏଇ କଥା, କାହିଁକିନା ସମସ୍ତେ ଏବେ ଯେଉଁ ଲଭ୍ ଚାଲିଛି ଘରେ କହିବାକୁ ପସନ୍ଦ କରନ୍ତିନି। ତ ସିଏ ଯାଇକି ଏକାଥରେ ଘରେ ବାପା ମାଆଙ୍କ ସହିତ ହଗ୍ ୱାକ୍ କରିକି ମୋତେ ଭିଡ଼ିଓ କଲ୍ କରୁଛନ୍ତି, ମୁଁ ସେତେବେଳେ ସୁଟିଂ ସେଟ୍ରେ ଥାଏ। ତାପରେ ସେ ସବୁ ଗଲା, ସିଏ ଗଲା ପରେ ମୁଁ ମାଆକୁ ପଚାରିଲି ଆଚ୍ଛା କ'ଣ କହୁଛୁ? ଆଜ୍ଞା ତୁ ସେଇଠି ବାହା ହବୁ ମାନେ ସେଇଠି ବାହା ହବୁ ଆଉ ନାହିଁ। ତାପରେ ମୁଁ କହିଲି ଦେଖେ ଆଉ ଥରେ କହୁଛି ସେ ପୁଅକୁ ଆଉ ଥରେ ବାପେ ବାହାଇସାରିଲା ପରେ କିଛି ନଥିବ, ତାର ଗୋଟେ ଖରାପ ଗୁଣ କହିଲୁ। ମୋ ମାଆ କହିଲେ ତ କର୍ଣ୍ଣମୂଳି ଗରମ କରିଦେବି ଯଦି ତାକୁ ମନା କରିଥିବୁ। ତାପରେ କେତେ ଦିନ ପରେ ବାହାଘର? ତାପରେ ମାସେ ପରେ ବାହାଘର ହେଇଗଲା। ଆଉ ଆଚ୍ଛା ସେଇ ଯେଉଁ ସେଇଠୁ ମାସେ କେମିତି ଥିଲା? ମୋତେ ବାହାଘର ପୂର୍ବ ଦିନ କହୁଛନ୍ତି ଏନଗେଜମେଣ୍ଟ ସରିଯାଇଛି, ମୁଁ ତୁମକୁ ବାହା ହେଇପାରିବିନି। କ'ଣ ହଁ ମୁଁ କହିଲି, ମୁଁ ସେତେବେଳକୁ କାନ୍ଦିକି ଭାଇ ସେତେବେଳେ ବାପା ମାଆଙ୍କ ପାଖରେ ଶୋଇଥିଲି, ଆସିକି ମୋ ରୁମ୍ରେ ଆରେ ଇଏ କ'ଣ ହେଲା, ଆମେ ତ ଲଭ୍ କରିଥିଲୁ, ଆମର ଘର ଲୋକ ରାଜି, ସିଏ ଆକ୍ଚୁଆଲି ଦେଖୁଥିଲେ ମୁଁ ସତରେ ତାକୁ ଭଲ ପାଉଛି କି ନାହିଁ। ତ ମୁଁ ଯେତେବେଳେ କାନ୍ଦିକି କହିଲି ମୁଁ ଆଉ ତମ ବିନା ବଞ୍ଚିପାରିବିନି, ତ ସିଏ କହିଲେ ନାଇଁ ମଜା କରୁଥିଲି। ତାପରେ ଗାଳି କଲି ବୟ ମନ ଖୋଲିକି ଫାଇନାଲି ବାହାଘର। ଯେତିକି ଲିଟର ବ୍ଲଡ୍ ଯାଇ ଏ ଯେଉଁ ଲହୁ ଯାଇଛି ଆଖିରୁ ଲୁହ, ତାହା ରିକଭରି କଲ ମନୋଜ? ହଁ ଅମ୍ଫେଡ ପାଖକୁ ପଳେଇଲା ନା କ'ଣ? ଗୁଟକାର ବାଲି ଆସିଗଲା। ତ ଆରାଧନା ଭାଉଜ ଡାକ ନା କ'ଣ? ଗୁନୁ। ଗୁନୁ ଭାଉଜ, ଗେଲେଇ ଭାଉଜ, ଆଜି ସୁନ୍ଦରୀ ଭାଉଜଟି ଆମ ପାଖରେ ଅଛନ୍ତି, ଖାଲି ଗଜ ଗଜ ହେଇ କଥା କହୁଛନ୍ତି, ତାଙ୍କ କଥା ବଢ଼ିଆ ଲାଗୁଛି, ତାଙ୍କ ସହିତ ଏମିତି କଥା ହଉଥିବା। ମୋ ପାଖରେ ଯେଉଁ ଭାଉଜ ଅଛନ୍ତି ତାଙ୍କୁ ମୁଁ ପ୍ରଥମ ଥର ପାଇଁ ମୋ ଜୀବନରେ ମୁଁ ଭାଉଜ ଡାକୁଛି, କିନ୍ତୁ ସେ ମୋଠାରୁ ସାନ ଆଉ ବଢ଼ିଆ ଆର୍ଜେ, ଜଣେ ମାନେ ରେଡ଼ିଓରେ ଯେଉଁ କହନ୍ତି ରେଡ଼ିଓ ଜକି ଆର୍ ଜେ, ଆଉ ବଢ଼ିଆ ପ୍ରୋଗ୍ରାମକୁ କଣ୍ଡକ୍ଟ କରନ୍ତି ସବୁ ଡିଭୋସନାଲ ପ୍ରୋଗ୍ରାମ। ତମେ ଅତ୍ର ତତ୍ର ସର୍ବତ୍ର ହେ ପ୍ରଭୁ ଜଗନ୍ନାଥ, ତମକୁ ଦେଖି ଦେଖି ପିଣ୍ଡରୁ ମୋର ପ୍ରାଣ ଉଡ଼ିଯାଉ, ଯେଉଁଠିକି ବି ଯାଉ ଏ ଆତ୍ମା ପର, ଏଇ ଯେଉଁ କଥା ଚମତ୍କାର କହନ୍ତି ଏବଂ ଆପେ ଆପେ କହନ୍ତି ଲେଖାଲେଖି ନାହିଁ। ଆମର ସୌଭାଗ୍ୟ ରୂପସାର ରୂପସୀ ଝିଅ ଆରାଧନା ଏବେ ନିଆଳିର ବହୁ
ବାଲିଆପାଳ ଏରିଆ ପାନ ନିଆଳି ପାନ ପାନ ପାନରେ ପାନ ପତରରେ ତୀର ମାରି ପ୍ରେମ ବିବାହ କରିଛନ୍ତି ଏବଂ ଆଜି ଭାଉଜ ହେଇକି ମୋ ସାଙ୍ଗରେ ବସିଛନ୍ତି ପୁଣି ଥରେ କଥା ହେବା ଗୁନୁ ଭାଉଜଙ୍କ ସାଙ୍ଗରେ ନିଆଳି ଛେନା ଦେବା ଆରେ ସେପଟେ ପାନ ପାନ ନା ତାଙ୍କର ଦୁଇପଟେ ପାନ ପାନ ଆଉ ଇଏ ଛେନା ଦେବେ ସେ ଧାନ ଦେବେ ଏମିତି ହେବ ନାହିଁ ହଁ ଏବେ ପାଠପଢ଼ା ଟାଇମ୍ରେ ଏ ଯେଉଁ ୟୁପି ସ୍କୁଲ ଏମ୍ ସ୍କୁଲ ବେଳେ କ'ଣ ଥିଲା ପାଠପଢ଼ା ବ୍ୟତୀତ ଆଉ ଏକ୍ସଟ୍ରା ନାଚେ ଗୀତ ଗାଏ ଆଉ ମୁରୁଜ ପକେଇବାକୁ ମୋତେ ଭାରି ଭଲ ବାପା ମାଙ୍କ ଭିତରେ କିଏ କଳାକାର ଥିଲେ ଟିକେ ଟିକେ ଦୁଇ ଜଣ ଯାକ ଗୀତ ଗୁଣୁଗୁଣଉଥାନ୍ତି ଇଭେନ୍ ମୋ ମା ପାଠ ପଢ଼ିଲା ବେଳେ କୁହନ୍ତି ଗୀତ ନ ବାଜିଲେ ତାଙ୍କର ହାତ ଛାଡ଼େନି ସ୍ୱାମୀଙ୍କର ଚାରିଟା ଗୁଣ ଭଗବାନ ଗୋଟେ ଆଶୀର୍ବାଦ ଦେଲେ ତୁମକୁ ଯାରେ ଗୁଣ ତତେ ମୁଁ ପାୱାର ଦେଲି ତୋ ସ୍ୱାମୀର ଚାରିଟା କି ପାଞ୍ଚଟା ଗୁଣ ତୁ ବଦଳେଇ ଦେଇପାରିବୁ ତୋ ଅନୁସାରେ ଆଚ୍ଛା କ'ଣ କ'ଣ ବଦଳେଇବ ପ୍ରଥମଟା ହଉଛି ଅଳସୁଆ ହଁ କରିବ ତ ଆଉ ସେ କାମଟା ହବ ତ ଆଉ ଗୋଟେ ମଝିର ଜ୍ୟୋତି ପ୍ରଶ୍ନ ସୂର୍ଯ୍ୟ ଉଦୟ ସେ ଲାଷ୍ଟ କେବେ ଦେଖିଥିଲେ ତମେ କେବେ ଦେଖିଥିଲ ସୂର୍ଯ୍ୟ ଉଦୟ ଆମେ ଦୁଇ ଜଣ ଯାକ କେହି ଲାଷ୍ଟ ତଥାପି ପିଲାଦିନେ ମନ ମାଘ ସପ୍ତମୀ ପୁରୀ ଯାଇଥିବ ଦେଖିଥିବ ନା ସେମିତି ନାଇଁ ନାଇଁ ପଞ୍ଚୁକ ଥିଲା ସେଇ ଟାଇମ୍ରେ ମୁରୁଜ ପକା ହୁଏ ନା ମୁଁ ଦେଖିଥିଲି ନା ସିଏ ଉଠନ୍ତିନି ଏତେ ଜଲ୍ଦି ନାଇଁ ସେଇଟା ପ୍ରଥମେ ଆଉ ସେକେଣ୍ଡଟା ହଉଛି ରାଗି ସେଇଟାକୁ କ୍ରସ୍ କରିବେ ତିନି ନମ୍ବର ଠିକ୍ ଟାଇମ୍ରେ ଖାଇବା ଦରକାର ସେ ଯଦି ଖାଇନଥିବେ କାମ ଚାଲିଥିବ ତାଙ୍କର ତ ସେଇଟାକୁ କାହିଁକି ନା ଦେହ ଖରାପ ହେଉଛି ଆଉ ଚାରି ନମ୍ବରଟା ହେଉଛି ନିଜ ମନରେ ବେଳେବେଳେ କାମ କରିଦିଅନ୍ତି ନା ଟିକେ ନାହିଁ କେଣେ ଆମେ ସାଙ୍ଗ ହୋଇକି ପିଉ ନା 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 ହୁଏନି ତାଙ୍କର ଗୁଟକା ନାହିଁ ମଦ ନାହିଁ କିଛି ନାହିଁ ପରା ମୋତେ ଗଲା ପରେ ଗୋଟେ ପଚାରିବ ସିକ୍ରେଟ କହିବି ଯେଉଁ ସ୍ୱାମୀ ନିଶା କୌଣସି ଖାଏ ନାହିଁ ପାନ ବିଡ଼ି ସିଗାରେଟ ମଦ ଏଗୁଡ଼ା ଯିଏ ଖାଏନି ତାର ଗୋଟେ ଅଲଗା ଗୁଣ ଥାଏ ସେଟା ମୁଁ ପରେ କହିବି ତାପରେ କ'ଣ ଗ୍ଲାସ୍ ରଖିଦେବି କୋଉ ଗ୍ଲାସ୍ ଭାଉଜ କହୁଥିଲେ ଆରେ ସିଏ ପିଇବା କଥା କହୁନାହାନ୍ତି ନିଶା ପାଣି ନାହିଁ ସିଏ ପିଅନ୍ତି ସର୍ବତ ପିଅନ୍ତି କିନ୍ତୁ ସାଙ୍ଗରେ କହିଲେ ମିଶିକି ନା ମୁଁ ମିଶିକି ମାନେ କ'ଣ ମଦ ଫଦ କହିଲେ ନା କ'ଣ ଆଚ୍ଛା ଆଉ ହଁ ଗଲା ତିନି ତାପରେ କେତେଟା କଜିଆ ତାଙ୍କ ପାଇଁ କେତେଟା କଜିଆ ତମ ପାଇଁ ସବୁ କଜିଆ ମୋ ପାଇଁ ଗର୍ବରେ ଆଚ୍ଛା ରାଗିଲେ ଉଠେ ହାତ ଫାତ କେତେ ନା ନା ହାତ ଉଠିବ ଚୁପ ହାତ ଭାଙ୍ଗିଦେବି କହୁନ ଲୋ ମା ହାତ ଭାଙ୍ଗିଦେବି ନୁହଁ ଏମିତି କଲ ଏମିତି ହଠାତ୍ ଏମିତି କରିବ କର ସବୁ ଆଙ୍ଗୁଳି ଛନ୍ଦ ମୋତେ ଦେଖାଉନି ନା ତାଙ୍କ ପାୱାର ଅଧିକା ଏଇଟା କରିବ ଯାହାର ଲେଫ୍ଟଟା ଉପରେ ରହିବ ଆଚ୍ଛା ସେଠି ସ୍ତ୍ରୀ ଟିକେ ପାୱାର ଅଧିକା ରହିବ ଆଚ୍ଛା ଆଚ୍ଛା ଏଇଟା ଯାହା ରହିବ ତାର ସ୍ୱାମୀ ପାୱାର ଅଧିକା ରହିବ ହଁ ଆରଟା ତମେ ଉଲ୍ଟିଆ କରିପାରିବନି ଦେଖ ଛନ୍ଦି ଡବଲ ଆଙ୍ଗୁଳି ହେଇଯିବ ନା ଛନ୍ଦି ହେଇଯିବ ଏମିତି ହବ ହେଲା ଗୋଟେ ଭଲ କଥା ଜାଣିଛ ଆଚ୍ଛା ତମର ପଛ ବଟମ ବ୍ଲାଉଜ ଅଛି ହଁ ଅଛି ତାଙ୍କୁ କୁହ ଦବା ନା କି ନା କିଏ ଦିଅନ୍ତି ନା ନା ଆମ ସାଲୁନ ପିଲାମାନେ ଦେଇଦିଅନ୍ତି ନା ନା ମୁଁ କହୁଛି ମୁଁ ଶୁଣିଛି ଯେ ଏବେ ଫୁଲେଇ ଭାଉଜ ମାନେ ଜାଣି ଜାଣି ସ୍ୱାମୀ ଏଇଟା ଇଣ୍ଟେନସନାଲ ପିନ୍ଧିଲା ବେଳେ ଟିକେ ଫୁଲେଇକି ପଛ ବଟମ ଗୁଡା ଟିକେ ଦେଇଦେଲ ନା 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 ସେ ଆକ୍ଚୁଆଲି ଆଙ୍କୁ କହିଲେ କ'ଣ ଦେବେନି ଦେବେ କିନ୍ତୁ ମତେ ଭଲ ଲାଗେନି ସେ ଗୋଟେ କ'ଣ କାମ କରୁଥିବେ ମୁଁ କହିବି ଆରେ ଶୁଣିଲି କ'ଣ ବ୍ଲାଉଜ ଲଗେଇ ଦେବେ କ'ଣ ଏଇଟା ଘର ଭିତରେ ବେଡରୁମ ଭିତରେ ମତେ ବା ସମୟ ନାହିଁ ଏଇ ବ୍ଲାଉଜ ବଟମ ଦେବା ନାହିଁ ନା ସିଏ ଯାହାର ସ୍ୱାମୀର ପ୍ରେମଟା କମି ଯାଇଥାଏ ସିଏ ଏଇ ସବୁ ବାହାନା କରେ ଆଉ କ'ଣ ଚାହୁଁଛ ସ୍ୱାମୀଙ୍କ ଭିତରେ ପରିବର୍ତ୍ତନ ନା ଠିକ ଅଛି ମୋର ଗୋଟେ ଅଫସୋସ ଅଛି ଯୋଉଟା କି ମୁଁ ଟିଭି ଆଗରେ କହିବି ସିଏ ବି କାମକୁ ବହୁତ ଭଲ ପାଆନ୍ତି ମୁଁ ବି କାମକୁ ବହୁତ ଭଲ ପାଏ ମୋର ଖାଲି ଛୋଟ ରିକ୍ୱେଷ୍ଟ କୋଉଦିନ ଆମେ ଗୋଟେ ବାହାରକୁ ଯିବା ଆଉ ସେଇଠି କାମର ଟପିକ ନଥିବ ଫିଙ୍ଗି ଦେଇକି ପଳେଇବା ନା ନା ମୋବାଇଲ ରାଜହଂଶ ସେଇଠି ମୋବାଇଲ ଟାୱାର ଲାଗେ ନାହିଁ ହେଲା କି ଆଉ ଗଭର୍ଣ୍ଣମେଣ୍ଟର ଓଟିଡିସିରୁ ପରମିସନ ନେଇକି ଯାଆନ୍ତୁ ପାଞ୍ଚ ଦିନ ରୁହନ୍ତୁ ତାପରେ ଠିକ ନଅ ମାସ ପରେ ମୋ ପାଖକୁ ଫୋନ ଆସିବା ଦରକାର ଯେ ପପୁ ଭାଇ ଆଉ ଆପଣ ମାମୁଁ ହେଲେ ଏତେ କାମ କାମ ଏଗୁଡ଼ା ଭଲ ନୁହଁ ତେବେ ପରବର୍ତ୍ତୀ ମୁଁ ବର୍ତ୍ତମାନ ଯାଇକି ସାରଙ୍କୁ ପଚାରିବି ତମର ଆଜ୍ଞା ଯେ ଗୁନୁ ଭାଉଜର କ'ଣ ଚାରିଟା ଗୁଣ ଆପଣ ପରିବର୍ତ୍ତନ କରିବେ ସେ କ'ଣ କହିବେ ଭାରି ରାଗିଆଟା ସେ ରାଗଟା କଣ୍ଟ୍ରୋଲ କରିବା ଦରକାର ମୁଁ ଅନ୍ୟ କଥା ଉପରେ ବେଶୀ ବିଶ୍ୱାସ କରିଦିଏ ତ ସିଏ କୁହନ୍ତି ତତେ ଭଲ ଅତି ଫାଲତୁ କଥା ସେଇଟା ସେଇଟା ମୁଁ ବି ମୋ ସ୍ତ୍ରୀ କହିଛି କ'ଣ କ'ଣ ଗୁଣ ତମ ଭିତରେ ଅଛି କହିଲେ ଆମ କଳା ସେକ୍ଟରରେ ଖାଲି କଥା କହି ଆଉ ଗୀତ ଗାଇବା ଗୀତ ଗାଏ ଆଉ ଗପ ଲେଖେ ଆଜିକୁ 2000-3000 ନିଜ ଷ୍ଟୋରି ଲେଖିଛି କୋଉଠି ବାହାରିଛି କେବେ ସେଗୁଡା ହଁ ମୋର FM ଚ୍ୟାନେଲ ଅଛି ମୋର ନିଜ ୟୁଟ୍ୟୁବ ଚ୍ୟାନେଲ ଅଛି କ'ଣ ଚ୍ୟାନେଲ ନା ଆରାଧନା କର ୟୁଟ୍ୟୁବ ଚ୍ୟାନେଲକୁ ଯାଆନ୍ତୁ ସବସ୍କ୍ରାଇବ କରନ୍ତୁ ଶେୟାର କରନ୍ତୁ ବହୁତ ସାରା ଭଲ ପାଇବା ଇନଷ୍ଟାଗ୍ରାମ ଆଇଡି ଆରାଧନା କର 1999
ସାର୍ଙ୍କ ଦୋକାନ ନା ମାର୍ଭିକ୍ସ ପ୍ରଫେସନାଲ ଫ୍ୟାମିଲି ସେଲୁନ ଆଣ୍ଡ କ୍ଲିନିକ କଟକ ସିଟି 10ରେ ଅଛି ଆଣ୍ଡ ବଢ଼ିଆ ଅଫର୍ ଅଛି ଆସନ୍ତୁ ତମ ଗୋଟଳେ ପ୍ରତି ଦେଢ଼ କିଲୋ ଏଇଟା କାଟିବନି ମୋର ମୁଁ ତାକୁ ଗୋଟେ ଟିକଟାକି କହିଦେଇଛି ଆଉ ଗୋଟେ ତା ସ୍ୱାମୀ ନୁହେଁ ଟିଟି ତୁ କହୁଥିଲୁ ମୋ ଦୋକାନ ନା କହିଛୁ ଗୋଟେ କେତେ ବଡ଼ ପବ୍ଲିସିଟି ହେଇଥାନ୍ତା ଆଉ ତୁ କ'ଣ କାଟିବା କରିବନି ମୁଁ ରଖିବ ଏଇଟା ଇନଷ୍ଟାଗ୍ରାମରେ କ'ଣ ରିଲ୍ସ କରୁଛ ରିଲ୍ସ ଗୀତରେ ରିଲ୍ସ କରୁଛି ଗୀତରେ କିଛି ବି ଗୀତ ମୁଣି ଗୀତ ବୋଲି ଟିକେ ମନୋଜ ଗୁନୁ ଭାଉଜଙ୍କ ସହିତ ରିଲ୍ସ ହେବ ବର୍ତ୍ତମାନ পাগল হেলি কান্দি কান্দি মর দিন সরি গলা কন কহিবি মতে ভন্ডেই দেলা রাম ঝিও ধরণা সাহু মতে ভন্ডেই দেলা রাম ঝিও ধরণা সাহু বাটরে ঘাটরে দেখি আখি সে মাইলা মতে ভন্ডেই দেলা চৌকি দেখিলা আনি গোলা পজা দিলা মতে ভন্ডেই দেলা সরল মনকু মর দুর্বল সে কলা মতে ভন্ডেই দেলা রাম ঝিও ধরণা সাহু ଆମର ଫାଇନାଲ ପ୍ରଶ୍ନ ହେଉଛି ଯେ କାର୍ଯ୍ୟକ୍ରମ ଦିନ ହେଉଛି ଭାଉଜ ଆଜି ସତ କହିବେ ଆଜ୍ଞା ଶହେଟା କଥା ଯଦି ଆମେ ଏଇଠି ଡିସ୍କସନ୍ ହେଲେ ସେଇ ଭିତରୁ ଗୁନୁ ଭାଉଜ କେତେ ସତ କେତେ ମିଛ କହିଛନ୍ତି ଆପଣଙ୍କ ହୃଦୟ ବଡ଼ କରିକି କୁହନ୍ତୁ ଯେ ଆପଣଙ୍କ ଭଉଣୀଟେ ଭଲ ଶାଶୁଘର ପାଇଛି ମିଛ କଥା ମୁଁ କିଛି କହିନି ଯାହା ବି କହିଥିଲି ଯାହା ମୁଁ ସେଇଆ କହିଛି ବଢ଼ିଆ ଏବେ ଆମର କିଛି ବୁଝିଲେ ସାର୍ କ'ଣ କ'ଣ ଆପଣ ଭଉଣୀ ଆପଣଙ୍କ ଘରର ଝିଅଟେ ଭଉଣୀଟେ ବୋଲି ଭାବନ୍ତୁ ମୁଁ ମିଛ କହୁନାହିଁ ଭଲରେ ଅଛି ମୁଁ ସରିଲା ଭାଉଜ ମନୋଜ ଭାଇ ଗୋଟେ ଗିଫ୍ଟ ଦଉଛନ୍ତି ତା ଭିତରେ କଣ ଅଛି ମୁଁ ଜାଣିନାହିଁ ଗଲା ଥର ମୁଁ ଭାବିଲି ହାତୀ ଦାନ୍ତରେ କଣ ଥିବ ଆଜି ଦେଖିବା ମୁଁ ଦେଖିଦେଲେ କହିଦେବି ଆଜ୍ଞା ଯେତେବେଳେ ଆମ କଥା ମନେ ପଡିବ ସେ ଟିଭି ରୁମ୍ରେ କୋଉଠି ରଖିଥିବ ତାକୁ ଦେଖିବି ଦିଅ ତମର ଉପରଟା ଛୋଟ ପିଲା ଝୁମୁକା ଅଛି ନା କ'ଣ ଆରେ ତାଙ୍କର ହେଇନି ଯେ ଯେତେ ଦେଖିବ ଯାହା ଯଦି ଦେଇଥିବେ ହେଲା ପରେ ମାମୁଁ ତରଫରୁ ଭାବି ଏଇଟା ବି ଭାଉଜ ଘରେ ଯାଇ ଦେଖିବେ ଆଚ୍ଛା ହୀରା ମୋଦି ଥାଇପାରେ ହଁ ଗୋଟେ କ'ଣ ଅଛି ଭାଇଙ୍କର କ'ଣ ଅଛି ଆଉ ଏ ଦିଅରର କ'ଣ ଅଛି ଲାଗୁଛି ପଥର ପଥର ଦେଇଦିଅ ତ ଦେଖିବେନି ଘରେ ଗଲେ ହଉ ଭାଉଜ ମାନେ ଆପଣ ଏଠିକି ଆସନ୍ତୁ ଯଦି ଆସିବା ଲାଗି ଚାହୁଁଛନ୍ତି ବସିବା ଟିକେ ସୁଖ ଦୁଃଖ ହେବା ପିଲା ପରିବାର ଛୁଆ ପିଲା ଶାଶୁ ନଣନ୍ଦ ଦିଅରଙ୍କ କଥା ଟିକେ ସୁଖ ଦୁଃଖ ହେବା ବେଳେବେଳେ ଏମିତି ହୁଏ ଘରର ଭାଉଜଟେ ବହୁତ ଏକା ହେଇଯାଏ ଯେ ତା ନିଜ କଥା ବହୁତ ସେୟାର କରିପାରେ ନାହିଁ ସ୍ୱାମୀ କାମରେ ପଳାନ୍ତି ପିଲା ସ୍କୁଲ ପଳାନ୍ତି ଭାଉଜଟେ ଏକା ହେଇଯାଏ ତ ହୁଏତ ବସିଲେ କିଛି କଥା କହିଦେଇପାରନ୍ତା ମନର କଥା ଏଇଥିପାଇଁ ଉଦ୍ଦେଶ୍ୟ ଯଦି ଆସିବା ଲାଗି ଚାହୁଁଛନ୍ତି ହ୍ୱାଟ୍ସଆପ୍ ନମ୍ବର ତଳେ ଦିଆହେଇଛି ସେଥିରେ ଆପଣଙ୍କର ଡିଟେଲ୍ସ ଏବଂ ଫଟୋଟେ ଏବଂ ଯଦି ସୋସିଆଲ ମିଡ଼ିଆରେ ଅଛନ୍ତି ତାହେଲେ କେତେ ଫଲୋଅର୍ସ ଅଛନ୍ତି ଟିକେ ଲେଖିଦେଲେ ଆମେ ଜାଣିଯିବୁ ଆପଣ କେତେ ସ୍ମାର୍ଟ କିନ୍ତୁ ମାପିବା ଚାବିକାଠି ସେଟା ନୁହେଁ ଆପଣମାନେ ଆପ୍ଲାଏ କରନ୍ତୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ମଜାକ ମସ୍ତି ହେଇଗଲା ପୁଣି ଦେଖା ହବ ଆଉ ଗୋଟେ ନୂଆ ଧ୍ୟେୟରେ ସେତେବେଳେ ପର୍ଯ୍ୟନ୍ତ ଭଲ ପାଉଥାନ୍ତୁ ତରଙ୍ଗ ମ୍ୟୁଜିକ୍ର ସବୁ ପ୍ରୋଗ୍ରାମକୁ ଏନ୍ଜୟ କରୁଥାନ୍ତୁ ଆଣ୍ଡ ଆମ ସହିତ କନେକ୍ଟ ହେଇକି ଥାନ୍ତୁ ରହିଲୁ ନମସ୍କାର ଜୟ ଜଗନ୍ନାଥ ଜୟ ଜଗନ୍ନାଥ